ମହାଙ୍ଗା ଡବଲ ମର୍ଡର ଘଟଣା ପୋଲିସ ନିକଟରେ କଣ୍ଟା ରହିଲା ନଅ ଦିନ ମୁଖ୍ୟ ଅଭିଯୁକ୍ତକୁ ଧରିବ ତ ପୋଲିସ ଏତଲାର ତେର ନମ୍ବର ଅଭିଯୁକ୍ତ ହେବେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଆସିଛି ଅଭିଯୋଗ କେବଳ ସେତିକି ନୁହେଁ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଲାଗିଛି 302 ଭଳି ସଙ୍ଗୀନ ଅଭିଯୋଗ ତେଣୁ ଏପରି ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା ତଦନ୍ତ ପରିସରଭୁକ୍ତକୁ ଆସିବେ କି ନାହିଁ ଏହାକୁ ନେଇ ପ୍ରଶ୍ନ ଉଠିଛି ସେପଟେ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯିବା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ ମହାଙ୍ଗା ବ୍ଲକରେ ବିଶେଷ କରିକି ନୃତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ କୁଳମଣି ବାବୁ ମୋ ପାଇଁ ତ ଗୋଟିଏ ବ୍ୟକ୍ତିଗତ ହାନି ହେଲା 1 ଜାନୁଆରୀ ଦିନ ସିଏ ମୋତେ ଆସିଥିଲେ ଶୁଭେଚ୍ଛା ଦେବା ପାଇଁ ମୁଁ ତାଙ୍କଠୁ ଆଶୀର୍ବାଦ ନେଇଥିଲି ସିଏ ବିଗତ 4 ବର୍ଷ ହେଲା ଏ ବିଷୟକୁ ନେଇକି ଲଢ଼ି ଆସୁଛନ୍ତି ସେଠିକାର ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିମାନେ ଦୁର୍ନୀତି କରିକି ଅପାତ୍ରରେ ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପଇସା ବାଟମାରଣ କରୁଛନ୍ତି ବୋଲି ଏଇଟା ଅଭିଯୋଗ ଥିଲା ଏ ଅଭିଯୋଗକୁ ସହି ନ ପାରିକି ହତ୍ୟା ପର୍ଯ୍ୟନ୍ତ ନୃଶଂସ କାମ କରାଗଲା ଇଏ ପ୍ରଜାତନ୍ତ୍ରରେ ନିନ୍ଦନୀୟ ଆମ ଦଳ ଯେଉଁ ପଦକ୍ଷେପ ନେଇଛି ଯେଉଁ ଦାବି ରଖିଛି ଓଡ଼ିଶା ପ୍ରଶାସନ ପାଖରେ ସେଇଟା ଯୁକ୍ତିଯୁକ୍ତ ମୁଁ ବି ମୋର ମତକୁ ସେଥିରେ ସାମିଲ କରୁଛି ୟାନି କି କୋଇ ବି ଅଗର ପ୍ରଦେଶ ସରକାର କେ ଭ୍ରଷ୍ଟାଚାର ପର ଆବାଜ ଉଠାଏଙ୍ଗେ ତ ଉନକୋ ହତ୍ୟା କିଆ ଜା ରହା ହେ ୟହାଁ ଓଡ଼ିଶା ମେ ये लोग देख रहे हैं और समझ भी रही है हम गए थे उनके घर तो वहाँ उनके बेटे ने कहा कि आज शाम को सभी का हत्या हो रहा है अगर आप ऐसे ही छोड़ दोगे तो दिन दिहाड़े सबका हत्या होते जाएगा तो ये स्पष्ट रूप से हमें बताता है कि यहाँ का लॉ एंड ऑर्डर है ही नहीं उड़ीसा में इसलिए हम दरख्वास्त करते हैं लोगों को कि एक बार वो देखें और ये सब बातें समझे ମହାଙ୍ଗାର ବିଜେପି ନେତା ଦିବ୍ୟ ସିଂହ ବରାଳ ଓ କୁଳମଣି ବରାଳ ହତ୍ୟା ଘଟଣାକୁ ନେଇ ବିଜେପିର ରାଜ୍ୟବ୍ୟାପୀ ପ୍ରତିକ୍ରିୟା ପ୍ରଥମେ ଥାନା ପରେ ଏସ୍ପି ଅଫିସ ଘେରାଉ ପରେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ ହେଲେ ଜଣେ ଡିଆଇଜି ପାହ୍ୟାର ଅଧିକାରୀ ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଜି ସେପଟେ କିନ୍ତୁ ଏହି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ମହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଅଠା କାଟିଲେ ସରକାର ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ କରାଯିବ ଗିରଫ ତାହାକୁ ନେଇ ଉଠିଛି ପ୍ରଶ୍ନ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍